ସବୁ ଝିଅ ସମାନ ନୁହନ୍ତି। ବେଳେ ବେଳେ ଏମିତି ହୋଇଥାଏ ନା କି ଆମେ ଜଣଙ୍କ ପାଇଁ ସବୁ ଝିଅଙ୍କ କ୍ୟାରେକ୍ଟରଙ୍କ ଉପରେ ପ୍ରଶ୍ନ ଉଠାଇଥାନ୍ତି, କିନ୍ତୁ ଆମର ଭାବି ରଖିବା ଦରକାର କି ସବୁ ଝିଅ ସମାନ ନୁହନ୍ତି। ଆମ ସମାଜରେ ଯଦି କେଉଁ ଝିଅ କାହା ସହିତ ଫ୍ରେଣ୍ଡଲି ମିଶିଗଲା, ଯଦି କେଉଁ ପୁଅ ସହିତ ଟିକେ ହସି ଦେଇ କଥା ହୋଇଗଲା, ତ ଲୋକମାନେ କଥାବାର୍ତ୍ତା ଷ୍ଟାର୍ଟ କରିଦିଅନ୍ତି। ତାକୁ ଗୋଟିଏ ଖରାପ ଦୃଷ୍ଟିରେ ଦେଖିବା ତାଙ୍କର ପ୍ରକୃତି ହୋଇଗଲାଣି। ସତ କହିବାକୁ ଗଲେ ଆମେ ଗୋଟିଏ ଏମିତି ସମାଜରେ ଅଛନ୍ତି, ଯଦି ଭାଇ ଭଉଣୀ ସାଙ୍ଗ ହୋଇ କେଉଁଠିକି ଯାଉଛନ୍ତି ତ ଆମେ ସେମାନଙ୍କୁ ବି କିଛି ନ ଜାଣି ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଆମ ମେଣ୍ଟାଲିଟି ବି ଏମିତି ହୋଇସାରିଲାଣି। ଆଉ ଯଦି କେଉଁ ଝିଅ କାହାକୁ ଭଲ ପାଉଛି ତ ଭଲ ପାଇବା ପରେ ସେ ପୁଅ ବି ସେ ଝିଅକୁ ତାର ପର୍ସନାଲ ପ୍ରପର୍ଟି ଭାବୁଛି। ଯଦି ସେ ଝିଅ କାହା ସାଙ୍ଗରେ ହସିକି ପଦେ କଥା ହେଲା ତ ସେ ପୁଅ ଦେହରେ ଯାଉଟି। ଆରେ ଥରେ ତ ଭାବ, ସିଏ ବି ଗୋଟିଏ ମଣିଷ, ତାର ବି କିଛି ହସିବାର, କଥା ହେବାର, ଲୋକଙ୍କ ସହ ମିଶିବାର ଅଧିକାର ଅଛି। ଏହା ନୁହେଁ କି ତୁମ ସାଙ୍ଗରେ ସେ ରିଲେସନରେ ରହିଲା ପରେ କେବଳ ତୁମର, ତାର ଆଉ କିଛି ବି ଅଛି, ତାର ଫ୍ରେଣ୍ଡ ଅଛନ୍ତି, ଫ୍ୟାମିଲି କିଛି ବି ଅଛି। ଆଉ ଗୋଟେ ଜାଗାରେ ତ ଫ୍ୟାମିଲି ହିଁ ପର କଥା ଶୁଣି ଝିଅକୁ ଖରାପ ଭାବୁଛନ୍ତି। ନିଜ ଝିଅ ଉପରେ ତାଙ୍କର ଭରସା ହିଁ ନାହିଁ। ଆକ୍ଚୁଆଲି ଏହା ଠିକ୍ ନୁହେଁ। ହଁ, କିଛି ଝିଅ ଖରାପ ବାଟକୁ ଯାଉଛନ୍ତି, ତାହା ଅଲଗା କଥା, କିନ୍ତୁ ସେମାନଙ୍କ ପାଇଁ ଆମେ ସବୁ ଝିଅ ସେ ଦୃଷ୍ଟିରେ ଦେଖିବା, ଏଇଟା ତ ଠିକ୍ କଥା ନୁହେଁ ନା ବନ୍ଧୁ।